ନମସ୍କାର, ଜୟ ଜଗନ୍ନାଥ। ଆଜି ଯେହେତୁ ସଂକ୍ରାନ୍ତି, ସଂକ୍ରାନ୍ତି ମାନେ ତ ଘରେ ଡାଲମା ହେବ। ଦେଖନ୍ତୁ, ଡାଲମା ପାଇଁ ସବୁ ପନିପରିବା କଟା ସରିଗଲା। ଦେଖନ୍ତୁ, ଏବେ ଚୁଲି ଲଗା ହେଇକି ପାଣି ହାଣ୍ଡି ବସି ସେଥିରେ ଅରୁଆ ଭାତ ହେଇଗଲା। ଏବେ ଦେଖନ୍ତୁ, ସେଇ ହାଣ୍ଡିରେ ପାଣି ଦେଇକି ଡାଲମା ପାଇଁ ବସାଗଲା। ସେଥିରେ ଛୋଲେ, ମଟର, ବୁଟ ଡାଲି ସିଝିବା ପାଇଁ ଟିକେ ଟାଇମ୍ ଲାଗେ ବୋଲି ସେଥିରେ ପକାଇକି, ସେଥିରେ ସବୁ ପନିପରିବାକୁ ପକାଇକି ଢାଙ୍କୁଣୀ ଦିଆଗଲା। ଦେଖନ୍ତୁ, ଏବେ ଡାଲମା ଟିକେ ଦର ସିଝା ହେବା ପରେ ସେଥିରେ ଆମର ହରଡ଼ ଡାଲି ଧୁଆ ହେଇକି ପଡ଼ିଗଲା। ଦେଖନ୍ତୁ, ଏବେ ସ୍ୱାଦ ହିସାବରେ ଲୁଣ, ହଳଦୀ ଆଉ ଅଦା, ତେଜପତ୍ର ମଧ୍ୟ ପଡ଼ିଗଲା। ଏବେ ତାକୁ ଢାଙ୍କୁଣୀ ଦିଆଗଲା। ଦେଖନ୍ତୁ, ଏବେ ଆମର ଡାଲମାଟି ହେଇଗଲାଣି ଆଉ ସେଇ ଡାଲମାରେ ଆମର ମେଥି ପତ୍ର ପଡ଼ିଲା। ଏବେ ଦେଖନ୍ତୁ, କଡ଼େଇ ବସିଲା, ତେଲ ଦିଆହେଲା ଆଉ ଜିରା ଲଙ୍କା ଦିଆ ହେଇକି ଛୁଙ୍କ ଦିଆଗଲା। ଏବେ ଦେଖନ୍ତୁ, ଛୁଙ୍କ ଦେଇ ସାରିବା ପରେ ଜିରା ଲଙ୍କା ଗୁଣ୍ଡ କରିକି ଡାଲମାରେ ଦିଆଗଲା। ଏବେ ଡାଲମାଟି ଆମର ସମ୍ପୂର୍ଣ୍ଣ ପ୍ରସ୍ତୁତ ସରିଗଲା। ଆଉ ଡାଲମାଟି ଅଲଣା କି ଲୁଣିଆ ହେଇଛି, ସେଇଟା ଜାଣିବା ପାଇଁ ମୁଁ ଟିକେ ଡାଲମାକୁ ଚାଖି ଦେଇଥିଲି। ଆଉ ଚାଖିବା ପରେ ଜାଣିଲି କି ସ୍ୱାଦ ସମ୍ପୂର୍ଣ୍ଣ ଠିକ୍ ଠାକ୍ ଅଛି। ତ ସମସ୍ତେ ତାପରେ ଆମେ ପତ୍ରରେ ବାଢ଼ି ନେଇ ଯାଇଥିଲୁ ଖାଇବା ପାଇଁ। ଏବେ ଆମେ ସମସ୍ତେ ସାଙ୍ଗ ହେଇକି ଖାଇଲୁ।